अंजना ओम कश्यप ने टीचर्स को कल कह दिया कि ये कौड़ी के हैं, टीचर्स कौड़ी के। यूट्यूब वाले स्टार टीचर्स, जिनको कुछ जानना ना कौड़ी। तो तुम ही पढ़ाओ, हम लोग पढ़ने आ रहे हैं, पढ़ाओ। ମୋଦି ଅଛନ୍ତି, ମୋର କେହି କିଛି ବିଗାଡ଼ି ପାରିବେ ନାହିଁ। ଜାତୀୟ ଟେଲିଭିଜନର ଚର୍ଚ୍ଚିତ ଆଙ୍କର ଅଞ୍ଜନା ଓମ୍ କଶ୍ୟପଙ୍କୁ ଭାରି ପଡୁଛି ଏହି ମନୋଭାବ। କେବେ ସତ୍ତାର ସ୍ୱର ବୋଲି ଅଭିହିତ ହେଉଥିଲେ, ଏବେ ନିଜେ ସୋସିଆଲ ମିଡିଆ ଟାର୍ଗେଟରେ ଆଙ୍କର ଅଞ୍ଜନା ଓମ୍ କଶ୍ୟପ। ୟୁଟ୍ୟୁବ ଶିକ୍ଷକଙ୍କୁ ସମାଲୋଚନା କରି ଲକ୍ଷ ଲକ୍ଷ ଛାତ୍ର ଓ ଶିକ୍ଷକଙ୍କୁ ଟାର୍ଗେଟ କରି ଆସିଛନ୍ତି ଅଞ୍ଜନା। ଏଥର ପେପର ଲିକ୍କୁ ନେଇ ସରକାର ଟାର୍ଗେଟକୁ ଆସିବା ପରେ ୟୁଟ୍ୟୁବ ଶିକ୍ଷକଙ୍କ ଉପରେ ଭଡକିଥିଲେ ଏହି ଚର୍ଚ୍ଚିତ ଆଙ୍କର। यूट्यूब वाले स्टार टीचर्स, जिनको कुछ जानना ना कौड़ी। ନିଟ୍ ପେପର ଲିକ୍, ସିବିଏସ୍ଇ ସମ୍ବନ୍ଧୀୟ ବିବାଦ ଏବଂ ସିୟୁଇଟି ୟୁଜି ପରୀକ୍ଷାକୁ ନେଇ ଯୁବପିଢ଼ି କ୍ଷୁବ୍ଧ। ପ୍ରଚଳିତ ଶିକ୍ଷା ବ୍ୟବସ୍ଥାକୁ ନେଇ ଦେଶରେ ବଢ଼ି ଚାଲିଛି ଅସନ୍ତୋଷ। ସୋସିଆଲ ମିଡିଆରେ ଶିକ୍ଷାମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପୁରା କେନ୍ଦ୍ର ସରକାରକୁ ଘେରିଛନ୍ତି ୟୁଟ୍ୟୁବ ଶିକ୍ଷକମାନେ। ପରୀକ୍ଷାରେ ଅନିୟମିତତା ଏବଂ ଛାତ୍ରଙ୍କ ସମସ୍ୟାକୁ ନେଇ ସେମାନେ ଖୋଲାଖୋଲି ଉଠାଇଥିଲେ ସ୍ୱର। ଗୋଦି ମିଡିଆ ବୋଲି ସମାଲୋଚିତ ହୋଇ ଆସୁଥିବା ଅଞ୍ଜନା ୟୁଟ୍ୟୁବ ଶିକ୍ଷକଙ୍କୁ ନେଇ କଣ କହିଥିଲେ, ଶୁଣନ୍ତୁ। यूट्यूब वाले स्टार टीचर्स, जिनको कुछ जानना ना कौड़ी, कभी ब्लैक बोर्ड लेकर कुछ एक्सप्लेनर बनाते हैं, खाली व्यूज बटोरते हैं और उसके दम पर फिर वो पैसे वसूलते हैं। ସୋସିଆଲ ମିଡିଆରେ ଏବେ ଅଞ୍ଜନା ବିରୋଧୀ ଟ୍ରୋଲ ଓ ମିମ୍ର ବନ୍ୟା। ଅଞ୍ଜନାଙ୍କୁ ଖୁବ୍ ସମାଲୋଚନା କରିଛନ୍ତି ୟୁଟ୍ୟୁବ ଶିକ୍ଷକ, ଛାତ୍ରଛାତ୍ରୀ ଓ କିଛି ସଚ୍ଚୋଟ ସାମ୍ବାଦିକ। କେହି କେହି କହିଛନ୍ତି, ଅଞ୍ଜନା ନିଜେ ମିଛ ଖବର ଚଳାଉଥିବା ବେଳେ ସଚ୍ଚୋଟ ଶିକ୍ଷକମାନଙ୍କୁ ଅପଶବ୍ଦ କହୁଛନ୍ତି। ଆଉ ଜଣେ ୟୁଜର ଲେଖିଛନ୍ତି, ଅଞ୍ଜନା ଓ ଖାନ ସାର୍ଙ୍କ ମଧ୍ୟରେ ଏକ ବିତର୍କ କରାଯାଉ, ଯାହାଦ୍ୱାରା ସବୁକିଛି ସ୍ପଷ୍ଟ ହୋଇଯିବ। ଅଞ୍ଜନାଙ୍କୁ ତାଙ୍କ ବେପରୁଆ ସାମ୍ବାଦିକତା ପାଇଁ ସବୁଠୁ କଡ଼ା ଜବାବ ଦେଇଛନ୍ତି ନିଜେ ଖାନ ସାର୍। ये दो कौड़ी का शिक्षक कल बच्चों की 5-6 घंटे की मैथ की क्लास लेने जा रहा है, यूपी पुलिस कांस्टेबल में एक ही दिन रिवीजन कराने जा रहा है। ये दो कौड़ी का शिक्षक। आपके जैसे सो कॉल्ड डेमोक्रेसी के फोर्थ पिलर कर रहे हैं, तभी हमारी रैंक 157 है वर्ल्ड प्रेस फ्रीडम इंडेक्स में। अंजना ओम कश्यप ने खान सर, अलख पांडे जैसे टीचर्स पर तंज कसते हुए कहा कि ये बच्चों को मूर्ख बनाकर पैसा वसूलते हैं। अंजना की तरह मीडिया का आदमी मैं भी हूं, इसलिए जवाब देना जरूरी है। कि आजकल का दो कौड़ी का टीचर को ज्ञान नहीं है। भाई, तू अपन ज्ञान अपने पास रख। माफी मांग लेना, नहीं तो जिस दिन हम इन बच्चों को बोलेंगे ना यूट्यूब का टीचर आके कि इनकी ट्विटर फीड और इंस्टाग्राम फीड में समय रैना का कंटेंट भर दो, तो भागती भागती भरेंगी। रात पर नींद नहीं आती है। तो अंजना ओम कश्यप के लिए मैं ये दिखा रही हूँ कि अगर टीचर्स कौड़ी के हैं, तो अंजना ओम कश्यप जैसे जो पत्रकार हैं, वो फूटी कौड़ी के हैं। ଏବେ ନଜର ପକାଇବା ଅଞ୍ଜନା ଓମ୍ କଶ୍ୟପଙ୍କ ପେସାଦାର ଯାତ୍ରା ଉପରେ। ଦୀର୍ଘ ବର୍ଷ ଧରି ଜାତୀୟ ଟେଲିଭିଜନର ଏକ ପରିଚିତ ମୁହଁ ଭାବେ ଚର୍ଚ୍ଚାରେ ରହିଆସିଛନ୍ତି ଅଞ୍ଜନା। ତାଙ୍କ ଦରମା ଓ ପ୍ରଭାବକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଛି। ରିପୋର୍ଟ ଅନୁସାରେ ଅଞ୍ଜନାଙ୍କ ବାର୍ଷିକ ଆୟ 4 କୋଟି ଟଙ୍କା। ମାସକୁ କାଳେ ସେ ଆୟ କରନ୍ତି 33,33,000 ଟଙ୍କା। ପୂର୍ବରୁ ତାଙ୍କର ଦରମା ଅତି କମ୍ରେ 1.5 କୋଟିରୁ 2 କୋଟି ଥିଲା ବୋଲି ରିପୋର୍ଟରେ କୁହାଯାଇଛି। ଅନ୍ୟପଟେ ଖାନ ସାର୍ଙ୍କ ଭଳି ୟୁଟ୍ୟୁବ ଶିକ୍ଷକମାନେ ଖୁବ୍ କମ୍ ଫିରେ ଲକ୍ଷ ଲକ୍ଷ ଛାତ୍ରଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି। ଅନେକ ଗରିବ ଛାତ୍ରଙ୍କୁ ମାଗଣାରେ ଶିକ୍ଷା ଦେବା ଓ ସହଜ ଭାଷାରେ ପାଠ ପଢ଼ାଇବା ଯୋଗୁଁ ଖାନ ସାର୍ଙ୍କ ଲୋକପ୍ରିୟତା ଦିନକୁ ଦିନ ବଢୁଛି। ଏମିତିରେ ଖାନ ସାର୍ଙ୍କ ଭଳି ୟୁଟ୍ୟୁବ ଟିଚରମାନଙ୍କୁ ସମାଲୋଚନା କରିବା ଅଞ୍ଜନାଙ୍କୁ ଭାରି ପଡ଼ିଛି।